ଜଗନ୍ନାଥ ଆଜି ଗୋଟେ ଛୋଟିଆ ବିଷୟରେ କଥାବାର୍ତ୍ତା ହେବା। ବିଷୟଟା ବହୁତ ବଡ଼ ଲମ୍ବା ନୁହଁ। ଆପଣମାନେ ଲକ୍ଷ୍ୟ କରିଥିବେ ଯେତେବେଳେ କଂଗ୍ରେସର ପିସିସି ସଭାପତି ନୂଆ ନିଯୁକ୍ତି ହୁଅନ୍ତି, ତାଙ୍କର ତ ନିର୍ବାଚିତ ହୁଅନ୍ତିନି, ଉପରୁ ଯାହା ହାଇକମାଣ୍ଡ କୁହେ ସିଏ ହେଲା, ଯାହା ମୁଣ୍ଡରେ ସୁନା କଳସ ଠାରେ ସିଏ ହେଲା ପିସିସି ସଭାପତି। ପିସିସି ସଭାପତି ଯେତେବେଳେ ନୂଆ ନିଯୁକ୍ତି ହୁଅନ୍ତି ଆଉ ତାଙ୍କର ଯିଏ ରାଜ୍ୟ ପ୍ରଭାରୀ ନୂଆ ନିଯୁକ୍ତି ହୁଅନ୍ତି, ସେ ଦୁଇ ଜଣଙ୍କର ଟିକେ ଅଧିକ ତାକତ ଦେଖାଇବାକୁ ଇଚ୍ଛା ହୁଏ। ମୋତେ ତ ଲାଗେ ତାକତ ନୁହଁ, ସେ ଏହା କରନ୍ତି ଯେ ଆମ କର୍ମୀ ଶୋଇପଡ଼ିଲେଣି, ସେଟା କାମ ତ କିଛି କରୁନାହାନ୍ତି, ନିର୍ବାଚନରେ ଫଳ ଶୂନ, ତେଣୁ ତାଙ୍କୁ ଟିକେ ଉଠେଇବାର ଅଛି। ଆଉ ଉଠେଇବା କ'ଣ ଘରେ ଘରେ ଯାଇକି ସଭାପତି ଆଉ ପ୍ରଭାରୀ ଉଠେଇବେ କି? ତେଣୁ ସେମିତି ନୁହଁ, କ'ଣ ଗୋଟେ ବ୍ୟବସ୍ଥା କରିବା, ଚାଲ ଆନ୍ଦୋଳନର ଡାକରା ଦେଇଦେବେ ଆଉ ଭାଇ ଚାଲ ପିଏମ୍ଜି ଭୁବନେଶ୍ୱର ଚାଲ, କ'ଣ ନା ସେଠି ଆନ୍ଦୋଳନ ହେବ। କ'ଣ ଟପିକ୍ କିଛି ଥାଉ କି ନଥାଉ, ସେଥିରେ କିଛି ନାହିଁ, ଆମେ ଆନ୍ଦୋଳନ କରିବୁ, ଯେହେତୁ ନୂଆ ସଭାପତି ଆଉ ନୂଆ ପ୍ରଭାରୀ ନିଯୁକ୍ତି ପାଇଛୁ। ଆନ୍ଦୋଳନ ଷ୍ଟାର୍ଟ ହେଇଗଲା, ଚାଲିଲା, ସେଠି ଯିବେ ପୁରା ହୋ ହଲ୍ଲା କରିକି ଜୋରସୋର, ପାଣି ବାଟଠୁ ଆରମ୍ଭ କରି ସବୁ ହେବ। ତାପରେ ଲାଷ୍ଟକୁ ପିଚିକିଟିଆ ବୁଦ୍ଧି ବାହାର କରିକି ବ୍ୟାରିକେଡ୍ ଡେଇଁକି କେତେଟା ଆସିବ ଉପରକୁ ଡେଇଁବେ, ବାଡିଆ ଆରମ୍ଭ ହେବ, ଦିଅ ଦନାଦନ, ପିତ୍ତଳ ପୁରା ସାଇଜରେ ନାଲି କଲା ପର୍ଯ୍ୟନ୍ତ ପିଟିବେ। ତାପରେ କଂଗ୍ରେସ କର୍ମୀ ଥଣ୍ଡା ଉଠିଲେ, ନିର୍ବାଚନ ପ୍ରଚାରରେ ପୁଣି ଯିବେ, ତାପରେ ଚାଲିଲା। ଏଇଟା ମୁଁ କାହିଁ କହୁଛି, ଏବେ ରିସେଣ୍ଟଲି ଭକ୍ତ ଦାସ ସଭାପତି ହେଲେ, ତାଙ୍କର ଗୋଟେ ଆନ୍ଦୋଳନ ହେଲା, ବହେ ବାଡିଆ ଖାଇଲେ, ଗଲା। ୟା ପୂର୍ବରୁ ଯେତେବେଳେ ଜୟଦେବ ଜେନା ବୋଧେ ହେଇଥିଲେ, ସେତେବେଳେ ଜଗଦୀଶ ଟାଇଟଲର ଆସିଥିଲେ ନବୀନ ପଟ୍ଟନାୟକ ସରକାର ସମୟରେ, ସେତେବେଳେ ବହେ ବାଡିଆ ଖାଇଥିଲେ। ସେତେବେଳେ ବହୁତ ଭୟଙ୍କର ଛିଞ୍ଚତ୍ର ବାଡିଆ ହେଲେ, ବହୁ ଅବସ୍ଥା ତେଜିଆନ କରି ଛାଡ଼ିଥିଲେ। ତେଣୁ ତାଙ୍କର ଯେତେବେଳେ ନୂଆ ସଭାପତି ଆଉ ପ୍ରଭାରୀ ନିଯୁକ୍ତି ହେଇଗଲେ, ସେ ଜାଣିଲେ ଯେ ନାଇଁ ଆମର ବ୍ୟାଟେରୀ ଚାର୍ଜ ହେଇଗଲା, ଚାଲ ଆନ୍ଦୋଳନ କରିବା। ଆଉ ଆନ୍ଦୋଳନ କରିବା, କର୍ମୀକୁ ଉଠେଇବା। କର୍ମୀ ଶୋଇବେ ଯାଉଛନ୍ତି, କର୍ମୀ ଜମା କାମ କରୁଥିଲେ ବା ଅବସ୍ଥା ଶୂନ ଆଡ଼କୁ ଯାଆନ୍ତା ନା। ତେଣୁ କର୍ମୀକୁ ଉଠେଇବାକୁ ହେବ। କର୍ମୀକୁ ଉଠେଇବା କେମିତି? ଧନ ଉଠି ପଡ଼େ କହିକି ନା, ପିତ୍ତଳ ଖେଞ୍ଚିକି ଦେବା, ଉଠିବେ। ତାପରେ କିଛି ଦିନ ଚାଲିଲା, ପୁଣି ଆଉଥରେ ପରିବେଶ ଶାନ୍ତ ଶିଷ୍ଟ ପଡ଼ିଗଲା, ଯିଏ ଯାହା ବାଟରେ ଘରକୁ ଚାଲିଲେ। ତେଣୁ ଏବେ କଂଗ୍ରେସର ଏଇ ପ୍ରୋସେସଟା ଚାଲିଛି। ତା ସହିତ ଆଡ୍ ହେଇଗଲା କ'ଣ ନା, 2-3ଟା ଖଣ୍ଡେ ଘଟଣା ଚାଲିଛି ଆଉ। ଆଜି ପୁଣି କଂଗ୍ରେସ ଆନ୍ଦୋଳନ କରିଛି ଆଉ। ଏଇ ଆନ୍ଦୋଳନ କରି ସେ ପିଏମ୍ଜିରେ ବିଧାନସଭା ଘେରାଉ କରିବା ଆନ୍ଦୋଳନଟା ଭଲ ଲାଗୁଛି, ସେଇଠି ଭଲ ପିତ୍ତଳ ମିଳୁଛି ନା। ଜୟ ଜଗନ୍ନାଥ।